ତ ଆମ ପାଖରେ ଏମିତି ଗୋଟେ ମୋବାଇଲ ଅଛି ଯେଉଁଥିରେ କି ଆପଣ ମାନେ 16 GB ରାମ ଦେଖିବା ପାଇଁ ମିଳିବ, 128 GB ଷ୍ଟୋରେଜ ଦେଖିବା ପାଇଁ ମିଳିବ, ପ୍ଲସ୍ ଆର ପ୍ରାଇସ୍ ଜାଣିଛନ୍ତି କେତେ, ମାତ୍ର 8,999 ପ୍ରାଉଡ଼ଲି ଇଣ୍ଡିଆନ ମୋବାଇଲ। ଆଉ ଆପଣ ଯଦି ମୋବାଇଲ କିଛି ବି ପ୍ରୋବ୍ଲେମ ହୁଏ ତାହେଲେ ଘରେ ଆସିକି ଏମାନେ ସଜ କରିକି ଯିବେ, ଠିକ୍ ଅଛି। ଆଉ ଏଥିରେ ଏମିତି ଏମିତି ଜିନିଷ ଦେଖିବା ପାଇଁ ମିଳିବ ଯାହା କହିଲା ପରେ ଆପଣଙ୍କୁ ଆର ପ୍ରାଇସ୍ କେମିତି 8,999 ହେଲା ଏତେ କମ୍ ରେଟ୍, ଠିକ୍ ଅଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆମେ କଥାବାର୍ତ୍ତା ହେବା ଲାଭାର ନୂଆ ମୋବାଇଲ ଯାହାର ନାଁ ହେଉଛି ଲାଭା E3 Pro। ତ ଚାଲନ୍ତୁ ଡେଲି ନଗରୀ ଭିଡ଼ିଓକୁ ଷ୍ଟାର୍ଟ କରିବା। ବକ୍ସ ଉପରେ କ'ଣ କ'ଣ ଲେଖା ହେଇଛି ମାନେ ମୁଁ ଆପଣଙ୍କୁ ଯେମିତି ଭିଡ଼ିଓ ଷ୍ଟାର୍ଟରୁ କହିଲି, ଏଥିରେ 8 GB ରାମ ଆଉ 128 GB ଷ୍ଟୋରେଜ, ମାନେ 8 GB ରାମ ଆଉ 8 GB ଭର୍ଚୁଆଲ ରାମ ଦେଖିବା ପାଇଁ ମିଳିବ, ମିଡ଼ିଆ ଟେକ୍ର ପ୍ରୋସେସର୍ ଦେଖିବା ପାଇଁ ମିଳିବ। ଆଉ ଭାଇ ସାହେବ 50 MP ସେଲ୍ଫି, 8 MP ସେଲ୍ଫି କ୍ୟାମେରା, 50 MP ବ୍ୟାକ୍ କ୍ୟାମେରା, 6.5 ଇଞ୍ଚର ଡିସପ୍ଲେ ଦେଖିବା ପାଇଁ ମିଳିବ, ପ୍ଲସ୍ 18 W ଫାଷ୍ଟ ଚାର୍ଜିଂ ଦେଖିବା ପାଇଁ ମିଳିବ, କ୍ଲିନ୍ ଓଏସ୍, ତ କ୍ଲିନ୍ ଓଏସ୍ ବିଷୟରେ ମୁଁ କହିବି ଲାଷ୍ଟରେ। ଆଉ ଆପଣଙ୍କୁ ପ୍ରିମିୟମ୍ ଗ୍ଲାସ୍ ଡିଜାଇନ୍ ଦେଖିବା ପାଇଁ ମିଳିବ। ତ ଗୋଟେ କଲର୍ ନା ଭାଇ, ଏଇ କଲର୍ ଯେଉଁ ଡେଜର୍ଟ ଗୋଲ୍ଡ ଯେଉଁଟାକି ଲାଭା ନାଁ ଦେଇଛି, ତ ସେ କଲର୍ ଜବରଦସ୍ତ ରହିଛି, ଠିକ୍ ଅଛି। ତ ଫାଷ୍ଟ ମୁଁ ବକ୍ସ ଖୋଲିଛି, ବକ୍ସ ଭିତରେ କ'ଣ କ'ଣ ଅଛି ଫାଷ୍ଟ ଦେଖାଇ ଦେଉଛି। ଦେଖିପାରୁଛ ତ ମୋବାଇଲ ନାଁ ହେଉଛି ଲାଭା E3 Pro। ତ ଏଇ ସେଇମାନଙ୍କ ପାଇଁ ହେଇଛି ଯେଉଁମାନେ ବହୁତ ବଢ଼ିଆ ମୋବାଇଲ ଚାହୁଁଛନ୍ତି ଆଉ ଶସ୍ତା ଏଫୋର୍ଡେବଲ୍ ପ୍ରାଇସ୍ରେ, ଠିକ୍ ଅଛି। ତ ଫାଷ୍ଟ କଥା ହେଉଛି ଲାଭା ସବୁବେଳେ ଏଇ ଜିନିଷ ଦେଇଥାଏ ଯେଉଁଟାକି ସମସ୍ତେ ପ୍ରାୟ ନଜରଅନ୍ଦାଜ କରିଥାନ୍ତି। ତ ଏଇଟା ଦେଖିପାରୁଛି ଯେମିତିକି 24 ଘଣ୍ଟା ଆପଣଙ୍କୁ ସର୍ଭିସ୍ ମିଳିବ, ମାନେ ଯଦି କିଛି ପ୍ରୋବ୍ଲେମ୍ ହେଲା ସିମ୍ପଲ୍ କଲ୍ କରିଦିଅନ୍ତୁ, ଘରେ ଆସିକି ଆପଣଙ୍କ ଲାଭା ସଜେଇକି ଯିବ, ଠିକ୍ ଅଛି। ତ ଇଏ ରହିଲା ଆମର ମୋବାଇଲ, ତ ଯେଉଁଟାକି ଆପଣ ଲାଷ୍ଟ ଦେଖିବେ ଆର ଡିଜାଇନ୍ କେମିତି ଅଛି, ଠିକ୍ ଅଛି। ତ ଫାଷ୍ଟ କଥା ହେଉଛି ଇଏ ହେଉଛି ଆପଣ ଦେଖିପାରୁଥିବେ ଯେମିତିକି Type-C ଡାଟା କେବୁଲ, ତ ଆପଣଙ୍କର ଦେଖିପାରୁଥିବେ Type-C ରହିଛି ନା ଘରେ ଭାଇ, Type-C ଡାଟା କେବୁଲ। ଆଉ ମୋବାଇଲକୁ ଚାର୍ଜ କରିବା ପାଇଁ 18 W ଫାଷ୍ଟ ଚାର୍ଜ, କାରଣ ଏଥିରେ 5000 mAh ବ୍ୟାଟେରୀ ଦେଖିବା ପାଇଁ ମିଳିବ, ପ୍ଲସ୍ ଇଏ ରହିଲା ସିମ୍ ଇଜେକ୍ଟର ଟୁଲ୍, ତ ଆହୁରି କିଛି ଜିନିଷ ରହିଛି। ତ ଆଉ ଇଏ ରହିଲା ଆମର ସିଲିକନ୍ର ବ୍ୟାକ୍ କଭର୍, ଠିକ୍ ଅଛି। ତ ଆଉ ଇଏ ରହିଲା ଆମ ପାଖରେ ମୋବାଇଲ, ତ ଦେଖିପାରିବେ ମୋବାଇଲର ଡିଜାଇନ୍ କେମିତି, ପ୍ଲସ୍ ଇଏ ହେଉଛି ଲାଭା E3 Pro, ଠିକ୍ ଅଛି। ତ ଦେଖିପାରିବେ କିଭଳି ଡିଜାଇନ୍ ହେଇଛି, 50 MP AI କ୍ୟାମେରା, 8 MP ଆପଣଙ୍କୁ ଦେଖିବା ପାଇଁ ମିଳିବ ସେଲ୍ଫି, ପ୍ଲସ୍ ଆପଣଙ୍କୁ 6.5 ଇଞ୍ଚ ଗୋଟେ ପଞ୍ଚ ହଲ୍ ଡିସପ୍ଲେ ଦେଖିବା ପାଇଁ ମିଳିବ, ଯେଉଁଥିରେ କି ଆପଣଙ୍କୁ 90 Hz, ମାନେ 90 Hz ଆପଣଙ୍କୁ, ଆଉ ଆପଣଙ୍କୁ ଦେଖାଇ ଦେଉଛି ଆର ଓପନ୍, ମାନେ ଓପନ୍ ହେଲା ମାନେ ପ୍ରାଉଡ଼ଲି ଇଣ୍ଡିଆ। ଆର ପ୍ରାଇସ୍ କେତେ କହିବି, ପ୍ରାଇସ୍ ହେଉଛି ମାତ୍ର 8,999 ଟଙ୍କା, ମାନେ 8,999 ଟଙ୍କାରେ ଫୁଲ୍ ପେକ୍, 8 GB ରାମ, ମାନେ 16 GB ରାମ ଦେଖିବା ପାଇଁ ମିଳିବ, ଆପଣଙ୍କୁ 128 GB ଷ୍ଟୋରେଜ୍ ଦେଖିବା ପାଇଁ ମିଳିବ, 128 GB ଆପଣଙ୍କୁ ଷ୍ଟୋରେଜ୍ ଦେଖିବା ପାଇଁ ମିଳିବ। ଆଉ ସବୁଠୁ କଥା ହେଉଛି ପ୍ରାଉଡ଼ଲି ଇଣ୍ଡିଆନ୍, ଠିକ୍ ଅଛି। ତ ମୁଁ ଆକୁ ଟିକେ ସେଟ୍ କରିଦେଉଛି, ପ୍ଲସ୍ ଆପଣଙ୍କୁ ଏଥିରେ Android 13 ଦେଖିବା ପାଇଁ ମିଳିବ, ପ୍ଲସ୍ କ୍ଲିନ୍ ଓଏସ୍, ମାନେ ଏଥିରେ ଆପଣଙ୍କୁ କୌଣସି ବୁଟ୍ ୱେୟାର୍ ଦେଖିବା ପାଇଁ ମିଳିବନି, ଠିକ୍ ଅଛି। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖିଦେଉଛି ଆର କ୍ୟାମେରା କେମିତି ଅଛି, ଡିସପ୍ଲେ କେମିତି ଅଛି, ପ୍ଲସ୍ 8,999 ଟଙ୍କା ଆପଣ କ'ଣ ଆଶା କରିବେ, ପ୍ଲସ୍ ମୋବାଇଲର ଫିଚର୍ କ'ଣ କ'ଣ ଅଛି, ଠିକ୍ ଅଛି। ବ୍ୟାକ୍ କ୍ୟାମେରା ଅନ୍ କରିବା, ଯେମିତିକି ମୁଁ ଆପଣ କହିଥିଲେ ପୁରାପୁରି କ୍ଲିନ୍ ଓଏସ୍ ଦେଖିବା ପାଇଁ ମିଳିବ, ଏଥିରେ କୌଣସି ଆଡ଼ଭର୍ଟାଇଜ୍ ଆପଣଙ୍କୁ ଦେଖିବା ପାଇଁ ମିଳିବନି ମୋବାଇଲରେ, ଠିକ୍ ଅଛି। ତ ଆପଣ ଆଉ ଗୋଟେ ଜିନିଷ ଦେଖିପାରୁଥିବେ, ଯେମିତିକି 6.5 ଇଞ୍ଚର ଡିସପ୍ଲେ ଦେଖିବା ପାଇଁ ମିଳିବ, ବହୁତ ହି ସୁନ୍ଦର ଡିସପ୍ଲେ, ତ ଡିସପ୍ଲେ ଆପଣଙ୍କୁ ଜବରଦସ୍ତ ଦେଖିବା ପାଇଁ ମିଳିବ, ମାନେ ଆପଣ ଏଥିରେ ୟୁଟ୍ୟୁବ୍ ଭିଡ଼ିଓ ଆରାମସେ 1080p ପର୍ଯ୍ୟନ୍ତ, ମାନେ ଫୁଲ୍ HD ଚଲେଇ ପାରିବେ। ତ ଏମିତି ନୁହେଁ ଯେ ଆପଣଙ୍କୁ କଲର୍ ଅଲଗା ଅଲଗା ଦେଖିବା ପାଇଁ ମିଳିବ, ତ ଆପଣ ଭିୟୁଙ୍ଗ ଆଙ୍ଗେଲ୍ ବି ଦେଖିପାରୁଥିବେ, ସବୁ ସାଇଡ଼୍ରୁ ଆପଣଙ୍କୁ ପୁରାପୁରି HD ହିଁ ଦେଖିବା ପାଇଁ ମିଳିବ। ତ ଆପଣ ଯେଉଁ ସାଇଡ଼୍ରୁ ବି ଦେଖିବେ HD ଦେଖିବା ପାଇଁ ମିଳିବ। ତ ଇଏ ରହିଲା ଡିସପ୍ଲେ, ତ ଆପଣଙ୍କୁ ସବୁ ସାଇଡ଼୍ରୁ ଆପଣ ଦେଖିପାରୁଥିବେ, ଆଉ 90Hz ଡିସପ୍ଲେ ଦେଖିବା ପାଇଁ ମିଳିବ। ତ ଯେଉଁ ସାଇଡ଼୍ରେ ବି ଦେଖିବେ ଆପଣ ଆରାମସେ ଏନ୍ଜୟ କରିପାରିବେ, କୌଣସି ବି ଫିଲ୍ମ କିଛି ବି ହେଇଥାଉ, ଠିକ୍ ଅଛି। ତ ୟୁଟ୍ୟୁବ୍ରେ ଆପଣଙ୍କୁ 1080p ପର୍ଯ୍ୟନ୍ତ ଦେଖିବା ପାଇଁ ମିଳିବ, ତ ପୁରାପୁରି କାଞ୍ଚ କ୍ୱାଲିଟି ଅଛି, ପୁରା କାଞ୍ଚ ନା, ତ ଟିକେ ସାଉଣ୍ଡ କ୍ୱାଲିଟି ବି ଶୁଣେଇ ଦେଉଛି। ତ ଭିଡ଼ିଓ କ୍ୱାଲିଟି ଦେଖିଲେ ଏବେ ସାଉଣ୍ଡ କ୍ୱାଲିଟି ମୁଁ ଶୁଣେଇ ଦେଉଛି, ଠିକ୍ ଅଛି। ତ ସାଉଣ୍ଡ କ୍ୱାଲିଟି ମଧ୍ୟ ଶୁଣିପାରିଲେ, ତ ଆପଣଙ୍କୁ ଫାଷ୍ଟ କଥା ହେଉଛି ଏଥିରେ ଆପଣଙ୍କୁ ଫେସ୍ ଲକ୍ ହଉ କିମ୍ବା ଭଏସ୍ ଫିଙ୍ଗର ପ୍ରିଣ୍ଟ ହଉ ସବୁ କିଛି ଫାଷ୍ଟ ଦେଖିବା ପାଇଁ ମିଳିବ। ତ ଆପଣ ଏମିତି ଓପନ୍ କରିବେ ଖୋଲିଯିବ, ଠିକ୍ ଅଛି। ତ ଏବେ ମୁଁ ଫିଙ୍ଗର ପ୍ରିଣ୍ଟ ସେନ୍ସର ମଧ୍ୟ ଜବରଦସ୍ତ ରହିଛି, ତ ଆପଣ ମୁଁ ଫିଙ୍ଗର ପ୍ରିଣ୍ଟ ଦେଖାଇ ଦେଉଛି, ଜଷ୍ଟ ଆପଣ କ୍ଲିକ୍ କରିବେ, ଜଷ୍ଟ ଟ୍ୟାପ୍ କରିବେ ଆପଣ ଖୋଲିଯିବ। ତ ବେଳେବେଳେ ପ୍ରୋବ୍ଲେମ୍ ଏଇଥିପାଇଁ ହେଉଛି, କାରଣ ଶୀତ ଦିନ ହେଲାଣି ମୋ ହାତ ପୁରାପୁରି ପରିସ୍ଥିତି ଖରାପ ହେଇଯାଇଛି, ତଥାପି ଆପଣ ଦେଖିପାରୁଥିବେ ପୁରାପୁରି ପରଫେକ୍ଟ କାମ କରୁଛି।
तो आसो जदि आम देखीदा यार कैमेरा क्वालिटी ठीक अच्छे तो भिडियो मत आप देखिपे जमीक आपड़ सेटिंग उपरको जी से कले आपड़ी आपड़ फुल एच डी 180p पर्यटन करेंगे मैंने आपको 30fps रेकर्डिंग मिल जाए जोटा कि भिडियो आपे ठीक अच्छे तो फटो आप देखिपे जो फटो आपको विभिन्न प्रकार मोड मिल जाए जोटा कि ऑटो HDR मोड देखा मिले पोर्ट्रेट देखा मिले जोटा पोर्ट्रेट नहीं पारे आप कैप्चर मैंने निजे सेट करें मोर उपर क्लिक करके प्रो मोड अच्छी पानोरामा मोड अच्छी फिल्टर अच्छी नाइट मोड अच्छी अल्ट्रा रिजोल्यूशन अच्छी जोटा कि आप देखिपे तो धर जाऊ गोटे फोटो क्लिक कली ठीक अच्छे तो आप तार क्वालिटी देखिपे तो ये रहा अल्ट्रा रिजोल्यूशन क्वालिटी और बिना अल्ट्रार आप क्वालिटी देखिपे शटर स्पीड बहुत बढ़िया अच्छी तो ये गोटे फोटो अच्छी ये गोटे फोटो अच्छी ठीक अच्छे आप कैमेरा उपरे मुझे देखेबी कारण आप 50MP AI कैमेरा देखा मिले जोटा कि आप देखिपे AI कैमेरा कि आर जो गोल्ड कलर मिलते मस्त होता तो इंडोर में वीडियो करुच्ची तो आप देखते हैं वीडियो ऑडियो क्वालिटी कमी आसो वीडियो क्वालिटी आगे आपको 8MP कैमेरा देखा मिले जोटा कि आपको एटा माइक ये यूज है अलका यूज है तो वीडियो चार्जर मैं जो मैंने 8W रही है आपको 5000mAh बैटरी मिले 5000mAh बैटरी मिले 8W चार्जर मैंने आप देखिपे 8W चार्जर तो आपको टिके टाइम लगे कि चार्ज हो पूरा दिन 5000mAh बैटरी ये पूरा दिन यूट्यूब वीडियो देखते जहाँ भी देखते आप इजिली पूरा दिन सर्वाइव करेंगे आपको भल कैमेरा देखा मिलूँ भल डिस्प्ले देखा मिलूँ आ फास्ट फिंगरप्रिंट आपको देखा मिलूँ प्लस आपको मतलब मानते 50MP कैमेरा आगे 8MP कैमेरा 6.5 इंच डिस्प्ले जोटा कि 45Hz सहित आसो प्लस आपको ये 90Hz डिस्प्ले देखा मिलूँ आ प्लस स्मूथ एंड्रॉइड मैंने आपड़े आराम से मैंने आप भाजपा कम प्राइस मैंने बहुत एडवर्टाइज आसो आपड़ा देखिए कौन से एडवर्टाइज ना पूरा पूरी फ्री आप आराम से एंड्रॉइड 13 मजा उठे पारे प्लस कौन को किए जो मैं मैंने 8-9000 टाँग भर पड़ो 8999 टाँग पड़ो 8GB राम देखा मिले 128GB स्टोरेज देखा मिले मैंने कंप्लीट एंड्रॉइड सेटअप देखा मिले एमती नुक आप गेम आराम से खेली पारे तो डिजाइन जबरदस्त रोक तो आप डिजाइन देखिए जबरदस्त रोक कहीं भी कहेन जैसे आपको मैंने ये हूँ 9000 टाइम मोबाइल आ प्लस कथा प्राउडली इंडियान मोबाइल ठीक अच्छे तो आपको किनवाई चाहते तो लिंक जब डिस्क्रिप्शन में किपारे क्या गिफ्ट करेंगे कि मैंने घर क्या गिफ्ट करेंगे प्लस निजे जब सेकेंडरी मोबाइल भाव यूज करने चाहते तो करेंगे ठीक है तो वीडियो भाला लाइक चैनल सब्सक्राइब करेंगे बुझे किसी इनफर्मेशन वीडियो नेक्स्ट वीडियो देखा चलो।